रास्ता। चलो बयसर रंग लागिची गोरी तते लाज छुईची। हाँ बयसर रंग लागिची गोरी तते लाज छुईची। तो ओठरे तो मनरे तो देहरे गोरा गालरे किए अबीर बोली देची। सामान ये बोलते सामान। एरा की बैग रे एरा मोटन गोटे बैग आनले मुदी कहूँ जो नियो कपड़ा बैग नियो कागज बैग तो मैं तो प्लास्टिक माने पानी डाण है माने तू ही सब दबी देबू मानी जे आमु नहीं दबीबू से तो से देलो हाँ छे देलु
କିରା କରୁଛୁ କଥା ହଉଛି କିଟା କରୁଛି ହ୍ୟାଲୋ ଡାଲରେ ପକେଇବା ଡାଲରେ କହୁଥିଲି ହଁ ଡାଲରେ ପକାଯିବ ଚାରି ଫଳା ଫଳା କାଟି ଦଉନ ମଝିରୁ ହଁ ବୋଲେ ଆଉ ମଝିରୁ ମାନେ ଜାଣିପାରୁନ କି ହିନ୍ଦୀ ବେଶ ଯୋଉ ହେଇ ଟାଟିଆରେ ରଖ ଟାଟିଆରେ କିରା କହିଲା ଟାଟିଆରେ ରଖ ବୋଲେ ହଁ ଯୋଉ ନାଇଁ ନାଇଁ ହେଟା ଗୋଟେ ଥାଉ ହେଟା ଏବେ କାଟନି କାଟନି ଏବେ ଗୋଟେ କାମ କର ଏଇ ଯୋଉ ପିଆଜ କାଟ ସର ରଙ୍ଗ ଲାଗିଛି କରି ତତେ ଲାଜ ଛୁଇଁଛି ହଁ ବୟସର ରଙ୍ଗ ଲାଗିଛି ଗୋରି ତତେ ଲାଜ ଛୁଇଁଛି ତୋ ଓଠରେ ତୋ ମନରେ ତୋ ଦେହରେ ଗୋରା ଗାଲରେ କିଏ ଅବିର ବଳି ଦେଇଛି କେବେ ଆସି ତୁ କହିଦବୁ ମତେ ଭଲ ପିଲା କାଟୁଛି ଆମେ ତାକୁ ଜୁମ୍ ବି କଲି ନା ତମକୁ ସରପ୍ରାଇଜ ଆଇବ ଏଇ ଭିତରେ ଅଛି ଖାଲି ଖଜାନା ହେଲେ କେন ତମେ ଟେକି ଦଉଛ এইটা হচ্ছে পানিয়া ডালি ପାଣିଆ ଡାଲି ନାହିଁ ହେଟା ମେନ୍ କଥା ହେଲା ଟକୁଡ଼ା ଏଇଟା ଆଗ ହେଇଯିବ ଏଇଟା କଳା ପଡ଼ିଯିବ ହେଲା ଇଏ ହେଇନଥିବ ଆଉ ଆଲଦା ପୋଟଳ ସମାନେ ମତେ କହ ये भी सही बात है हाय ए धरी दिली चला हाय हबन କିଏ ମୁଁ ସକାଳୁ ସିଲାଇ ଗାଧି ଗାଧି ନା ରେ ହଁ ସିଲାଇ ନା ଏକା ଦିନି ସେ ମତେ ସେ କହୁଥିଲା ତମକୁ ଲେ ରହିବ ହଁ ଦି ବନ୍ଧ ଗାଧବୁ ଆଉ ଯାଉନି ଯା କୋଡେ କିରା ହେଇଛି ତୁ ଆଉ ହେଇଛି ନା ଯା ଆମ କଥା हां ନାହିଁ ବାବା ହିନ୍ଦୀ के का खाई गाधले मजा आसे खाई गाधले मजा आसे पलक तक चल सा